ଟଙ୍କା ଯାହା ବିନା ଘରୁ ବାହାରିବା ମୁସ୍କିଲ। ସେ ପେଟ ପାଇଁ ଦାନା ଖଣ୍ଡେ ଯୋଗାଡ଼ କରିବା ହେଉ କି ପୋଷାକ, ବିନା ଟଙ୍କାରେ କିଛି ବି ସମ୍ଭବ ନୁହେଁ। ସେଥିପାଇଁ ଆମେ ଘରୁ ବାହାରିଲେ ଆମକୁ ଟଙ୍କା ଦରକାର ପଡ଼େ, ଯେଉଁଥିପାଇଁ ଆମେ ସାଙ୍ଗରେ ନୋଟ୍ ନେବାକୁ ଭୁଲୁନାହୁଁ। ହେଲେ ଏବେ ଆଉ ବାହାରକୁ ଗଲେ ଟଙ୍କା ଧରିବାକୁ ପଡ଼ିବନି, କାରଣ RBI ଲଞ୍ଚ କରିଛି ଡିଜିଟାଲ ରୂପୀ। ତେବେ କ'ଣ ଏହି ଡିଜିଟାଲ ବା ଇ ରୂପୀ, ଆସନ୍ତୁ ଜାଣିବା। ଯେଉଁ କରେନ୍ସି ନୋଟ୍ସ ଆମେ ବ୍ୟବହାର କରୁଛେ ସେ ଟଙ୍କା ଆସେ କେଉଁଠୁ? ସେ ଟଙ୍କା ଆସେ RBIରୁ। RBI ଟଙ୍କା ଛାପିଥାଏ, ଯାହାକୁ ସେ ବ୍ୟାଙ୍କଗୁଡ଼ିକୁ ଦେଇଥାଏ। ଆମେ ବ୍ୟାଙ୍କରୁ ଟଙ୍କା ଆଣି ଖର୍ଚ୍ଚ କରୁ, ସେମିତି RBI ଏକ ଆପ୍ ତିଆରି କରିଛି ଯାହାର ନାଁ ଡିଜିଟାଲ ରୂପୀ, ଯେଉଁଠି ଆମକୁ ଆଉ ବ୍ୟାଙ୍କ ଯିବାକୁ ପଡ଼ିବନି। ତେବେ ଆସନ୍ତୁ ଜାଣିବା ଏହା ପଛରେ ଟେକ୍ନୋଲୋଜି କ'ଣ। ଏହି ଆପ୍ରେ ରହିବ ବ୍ଲକ୍ ଚେନ୍ ଟେକ୍ନୋଲୋଜି, କ୍ରିପ୍ଟୋ ଭଳି ଏଥିରେ ଆପଣଙ୍କର ଏକ ୱାଲେଟ୍ ତିଆରି ହେବ। ଅର୍ଥାତ୍ ଆପଣ ଯେମିତି ନୋଟ୍ ବ୍ୟବହାର କରୁଛନ୍ତି ସେମିତି ନୋଟ୍ର ଫଟୋ ଆପ୍ ମାଧ୍ୟମରେ RBI ଦେବ, ଯାହାକୁ କୁହାଯାଉଛି ଇ ରୂପୀ। ପ୍ରତ୍ୟେକ ନୋଟ୍ର ଏକ ୟୁନିକ୍ ନମ୍ବର ଥାଏ, ସେମିତି ଡିଜିଟାଲ ରୂପୀର ମଧ୍ୟ ଏକ ୟୁନିକ୍ ନମ୍ବର ରହିବ। ଯେମିତି ଆପଣ ନୋଟ୍ ଅନ୍ୟକୁ ଦିଅନ୍ତି, ସେମିତି ଡିଜିଟାଲ ଟଙ୍କା ଗୋଟିଏ ଫୋନ୍ରୁ ଅନ୍ୟ ଫୋନ୍କୁ ଟ୍ରାନ୍ସଫର୍ କରିପାରିବେ, QR କୋଡ୍ ସ୍କାନ୍ କରି ଟଙ୍କା ଟ୍ରାନ୍ସଫର୍ କରିପାରିବେ। ଯେମିତି ଆପଣ କ୍ୟାସ୍ ବ୍ୟବହାର କରୁଥିଲେ ସେମିତି ଆପଣ ଡିଜିଟାଲ ରୂପେ ବ୍ୟବହାର କରିପାରିବେ। ତେବେ ଏହାଦ୍ୱାରା କି ଲାଭ ହେବ? ପ୍ରତି ନୋଟ୍କୁ ଛାପିବା ପାଇଁ RBIକୁ ଲାଗେ 3-4 ଟଙ୍କା, ତା ସହ ଟ୍ରାନ୍ସପୋର୍ଟର ମଧ୍ୟ ଖର୍ଚ୍ଚ ରହିଛି। ଗତ ବର୍ଷ ଅର୍ଥାତ୍ 2021-22 ଆର୍ଥିକ ବର୍ଷରେ କେବଳ ନୋଟ୍ ପ୍ରିଣ୍ଟ କରିବା ପାଇଁ RBIକୁ ଖର୍ଚ୍ଚ କରିବାକୁ ପଡ଼ିଛି 5,000 କୋଟି ଟଙ୍କା। ଡିଜିଟାଲ ରୂପେ ବ୍ୟବହାର କରିବା ଦ୍ୱାରା ଏହି ଖର୍ଚ୍ଚ ଆଉ ହେବନି, ଯେତେବେଳେ ଆପଣଙ୍କୁ ନୋଟ୍ ଜାଗାରେ ଫଟୋ ମିଳିବ। ଏହାଦ୍ୱାରା ଆପଣ ଚୋରି କିମ୍ବା ଲୁଟ୍ରୁ ରକ୍ଷା ପାଇବେ, ଟଙ୍କା ଡ୍ୟାମେଜ୍ ହେବ ନାହିଁ, ଏହା ପରିବେଶ ଅନୁକୂଳ ମଧ୍ୟ ହେବ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ସହରରେ ଡିଜିଟାଲ ରୂପେ ପ୍ରଚଳିତ ହେଉଛି। ପରୀକ୍ଷାମୂଳକ ଭାବେ ଦେଶର 4 ସହରରେ ଏହି ଡିଜିଟାଲ କରେନ୍ସି ସେବା ଆରମ୍ଭ କରାଯାଇଛି। ସେହି ସହରଗୁଡ଼ିକ ହେଲା ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର ଓ ଭୁବନେଶ୍ୱର। ଖୁବ୍ ଶୀଘ୍ର ଭାରତର ଅନ୍ୟ ସହରରେ ମଧ୍ୟ ଇ ରୂପି ଲଞ୍ଚ କରାଯିବ। ଡିଜିଟାଲ ରୂପି ଦ୍ୱାରା ଟ୍ରାନ୍ଜାକ୍ସନ୍ ଆହୁରି ସୁବିଧାଜନକ ହେବ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।